ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଆମ ଫୋନ୍ ଯେତେବେଳେ ହଜିଯାଉଛି ତ ଆମ ଫୋନ୍ରେ ଲଗଇନ୍ ହେଇଥିବା ଜିମେଲ୍ ଆଇଡ଼ି ଦ୍ୱାରା ଆମ ଫୋନ୍ର ଲୋକେସନ୍କୁ ଟ୍ରାକ୍ କରିକି ଆମେ ଆମ ଫୋନ୍ଟାକୁ ଆରାମରେ ଖୋଜିପାରିବା। ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆମ ଫୋନ୍ର ଲୋକେସନ୍କୁ ଟ୍ରାକ୍ କରିକି ଆମେ ଆମ ଫୋନ୍ଟାକୁ ଖୋଜିପାରିବା। ତ ଫ୍ରେଣ୍ଡସ୍, ଆମ ଫୋନ୍ଟାକୁ ଆମେ ସେତେବେଳେ ପର୍ଯ୍ୟନ୍ତ ଖୋଜିପାରିବା ଯେତେବେଳେ ପର୍ଯ୍ୟନ୍ତ କି ଆମ ଫୋନ୍ଟା ହାର୍ଡ଼ ରିସେଟ୍ ହେଇନି। ଧରିନିଅନ୍ତୁ ଆପଣଙ୍କ ଫୋନ୍କୁ କେଉଁଠି ହଜାଇଦେଲେ ଆଉ ଆପଣଙ୍କ ଫୋନ୍କୁ କେହି ଜଣେ ମିଳେଇ ନେଇଛି, ତ ସେ ପ୍ରଥମେ ଚାହିଁବ ଆପଣଙ୍କ ଫୋନ୍ଟାକୁ ହାର୍ଡ଼ ରିସେଟ୍ କରିବା ପାଇଁ। ଯଦି ସେ ଆପଣଙ୍କ ଫୋନ୍ଟାକୁ ମିଳେଇ ସାରିଲା ପରେ ହାର୍ଡ଼ ରିସେଟ୍ କରିଦେଉଛି, ତ ଆମେ ଆମ ଫୋନ୍ଟାକୁ କେବେ ବି ଖୋଜିପାରିବା ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ଫୋନ୍କୁ କେହି ବି ହାର୍ଡ଼ ରିସେଟ୍ କରିପାରିବେ ନାହିଁ, କେବଳ ଆପଣଙ୍କୁ ଛାଡ଼ିକି। ସୋ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହି ଟ୍ରିକ୍ଟା କେବଳ ନନ୍ ରିମୁଭାଲ୍ ବ୍ୟାଟେରୀର ମୋବାଇଲ୍ ଫୋନ୍ରେ ହିଁ କାମ କରିବ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋର୍କୁ, ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ସ୍ମାର୍ଟ ଲକ୍ ସ୍କ୍ରିନ୍ ପ୍ରୋଟେକ୍ଟର। ସ୍ମାର୍ଟ ଲକ୍ ସ୍କ୍ରିନ୍ ପ୍ରୋଟେକ୍ଟର ଲେଖି ସାରିଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଯେଉଁ ଇନେବଲ୍ ଲକ୍ ସ୍କ୍ରିନ୍ ଅଛି, ସାଇଡ଼୍ରେ ଯେଉଁ ବକ୍ସ ଅଛି, ଏଇଠି ଆମେ ଟିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମକୁ ବର୍ତ୍ତମାନ କିଛି କରିବାକୁ ପଡ଼ିବ ନାହିଁ। ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍ଗ୍ ପ୍ରେସ୍ କରୁଛି ଆମ ପାୱାର୍ ବଟନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପାୱାର୍ ଅଫ୍ କରିବା ପାଇଁ ଆମକୁ ଅପ୍ସନ୍ଟା ମିଳିଯାଉଛି, କିନ୍ତୁ ଆମ ଫୋନ୍ ଯେତେବେଳେ ଆମେ ଲକ୍ କରିକି ରଖିଥିବା ତ ଆମ ଫୋନ୍ଟା ଟୋଟାଲି ପାୱାର୍ ଅଫ୍ ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ ପାୱାର୍ ଅଫ୍ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ କେହି ବି ହାର୍ଡ଼ ରିସେଟ୍ କରିପାରିବେ ନାହିଁ। ତ ଚାଲନ୍ତୁ ମୁଁ ଆମ ଫୋନ୍ଟାକୁ ଲକ୍ କରିକି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫୋନ୍ଟା ପେଟେନ୍ ଲକ୍ ପଡ଼ିଛି। ତ ଏଇଠି ମୁଁ ପ୍ରେସ୍ କରୁଛି ବର୍ତ୍ତମାନ ଆମ ପାୱାର୍ ବଟନ୍କୁ। ତ ଦେଖନ୍ତୁ, ଏଇଠି ଆମକୁ ଅପ୍ସନ୍ ଟୋଟାଲି ମିଳୁନାହିଁ କି ଆମ ଫୋନ୍ଟା ପାୱାର୍ ଅଫ୍ ହେବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲକ୍ଟା ଖୋଲି ଦେଉଛି। ତ ବର୍ତ୍ତମାନ ମୁଁ ପ୍ରେସ୍ କରୁଛି ପାୱାର୍ ବଟନ୍କୁ। ତ ବର୍ତ୍ତମାନ ଆମକୁ ମିଳିଯାଉଛି ପାୱାର୍ ଅଫ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ଯେତେବେଳେ ପର୍ଯ୍ୟନ୍ତ ପାୱାର୍ ଅଫ୍ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ଟାକୁ କେହି ବି ହାର୍ଡ଼ ରିସେଟ୍ କରିପାରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ହାର୍ଡ଼ ରିସେଟ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଫୋନ୍ର ଲୋକେସନ୍କୁ ଟ୍ରାକ୍ କରିକି ଆପଣମାନଙ୍କ ଫୋନ୍କୁ ଖୋଜିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଫ୍ରେଣ୍ଡସ୍। Audio Tech Mind.